ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ପଞ୍ଚାୟତ ଅନ୍ତର୍ଗତ ଯୋଡ଼ାମ୍ବ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ପଶିଛି ବନ୍ୟଜଳ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଯୋଡ଼ାମ୍ବ, ଗଜୁଲମାମୁଡ଼ି, ଅଣ୍ଡରାପାଲି, ପଣସପୁଟ ଓ ଯନ୍ତ୍ରୀର ରୋଗୀମାନେ ଚିକିତ୍ସିତ ହୋଇଛନ୍ତି। ଚିକିତ୍ସାରେ ବାଧାପ୍ରାପ୍ତ ହେଉଛନ୍ତି ରୋଗୀ। ପ୍ରବଳ ବର୍ଷା ଯୋଗୁଁ ଯୋଡ଼ାମ୍ବ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଛି ପାଣି। ମେଡିକାଲର ଆବଶ୍ୟକ ଭିତ୍ତିଭୂମି ଖରାପ ଥିବା ହେତୁ ପାହାଡ଼ର ତଳପାଦରେ ଅବସ୍ଥିତ ଖରାପ ତତ୍ସହିତ ସ୍ୱାସ୍ଥ୍ୟକେନ୍ଦ୍ରଟି ପାହାଡ଼ର ତଳୁଆ ଜାଗାରେ ଅବସ୍ଥିତ। ତେଣୁ ବର୍ଷା ହେଲେ ସବୁବେଳେ ମେଡିକାଲରେ ପାଣି ପଶିଯାଏ। ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ ଅଣ୍ଟା ଉଚ୍ଚରେ ମେଡିକାଲ ସାମ୍ନାକୁ ପଶିଛି ପାଣି। ଯାହାଫଳରେ ଚିକିତ୍ସା ବାଧାପ୍ରାପ୍ତ। ଅଚାନକ ବନ୍ୟା ଜଳ ପଶିଯିବାରୁ ମେଡିସିନ କାଗଜପତ୍ର ସମ୍ପୂର୍ଣ୍ଣ ନଷ୍ଟ। ପ୍ରତିବର୍ଷ ବର୍ଷା ଆରମ୍ଭ ହେଲେ ମେଡିକାଲରେ ପାଣି ପଶେ ଏବଂ ଚିକିତ୍ସା ବାଧାପ୍ରାପ୍ତ ହୁଏ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଗଣେଶ ପାରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।